ନମସ୍କାର। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ସବୁ ରାଜ୍ୟ ଏ କରୋନା ପାଇଁ ଏ ଯେଉଁ ବ୍ୟାନ୍ ଲାଗିଛି, ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ସମସ୍ତ ଅଭିଭାବକମାନଙ୍କ ପାଇଁ ସେ ଯେଉଁ ଫି ଆଦାୟ କରୁଥିଲେ ପ୍ରାଇଭେଟ୍ ସ୍କୁଲମାନେ, ତାକୁ ପ୍ରାୟତଃ ବନ୍ଦ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଅବ୍ୟବଧି ଏ ବିଷୟରେ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କଲେ ମଧ୍ୟ ଅବ୍ୟବଧି କୌଣସି ଫି ଛାଡ଼ କିମ୍ବା ଫିସ୍ ଆଦାୟକୁ ରୋକାଯାଇ ପାରିନାହିଁ। ବର୍ତ୍ତମାନ ମଧ୍ୟ ସବୁ ସ୍କୁଲମାନେ ବାରମ୍ବାର ଅଭିଭାବକମାନଙ୍କୁ ମେସେଜ୍ ପଠାଉଛନ୍ତି, ଅନଲାଇନରେ ପେମେଣ୍ଟ କରିବାକୁ ବାଧ୍ୟ କରୁଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଆଶା କରୁଛୁ ଯେ ଓଡ଼ିଶା ସରକାର ଏଭଳି ଅଭିଭାବକ ମାରଣ ନୀତି ଏ କରୋନା ସମୟରେ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ସେଥିପାଇଁ ଆସନ୍ତାକାଲି 7 ତାରିଖ ଏପ୍ରିଲ ସକାଳ 10ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ 7 ଘଣ୍ଟିଆ ଆମେ ଗୋଟେ ଧାରଣା ଦେଉଛୁ, ଯିଏ ଯେଝା ଘରେ। ଆପଣ ଜାଣିଛନ୍ତି, ଯେହେତୁ ସମସ୍ତେ ଆମେ ଘରେ ଗୃହବନ୍ଦୀ ଭଳି ଅଛୁ କରୋନାକୁ ରାଜ୍ୟରୁ ହଟାଇବା ପାଇଁ, ସେଥିପାଇଁ ଆମେ ନିଜ ଘରେ ଆମେ 7 ଘଣ୍ଟା ଧାରଣା ଦେବୁ ଏବଂ ସରକାରଙ୍କୁ ପ୍ରତୀକ ଭାବେ ଜଣାଇଦେବୁ ଯେ ଆମେ ସମସ୍ତେ ଏଭଳି ଏକ ଅଗଣତାନ୍ତ୍ରିକ ପଦ୍ଧତିକୁ ଆପଣଙ୍କର ବିରୋଧ କରୁଛୁ। ଆପଣ ଯଥାଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଲକଡାଉନ୍ ପରେ ଭୟାବହ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ। ଧନ୍ୟବାଦ।